বড় কথা তুমি তুমি মোয়া করে লুচিয়েছিল কাকে এই প্রায় লুচাইতে নাকি তো জানিলে মন দুঃখ করিব ଯୋଉଥିପାଇଁ ସାରା ଜୀବନ ତୋଠୁ ସେ ଦୂରେଇ ରହୁଛି ତ ଜାଣିଲୁ ନା ମୋ ପୁଅ ତତେ କେତେ ତୁ ଘରେ ନାହୁଁ ଜାଣିଛି ହେଲେ ଦିନେ ଦିନେ ରାତିରେ ଉଠି ମୋତେ ପଚାରିବ ବାପା ସତ୍ୟା କଣ ଆମର ଘରକୁ ଫେରିନି ସତ୍ୟା କଣ ଆମର ଆଉ କିଏ ଘରକୁ ଫେରିବନି ଏବେ କଣ କରିବି ମୁଁ ତ ସେଦିନ ନାଗରେ ବହୁତ ବଡ ଭୁଲଟେ କରିଦେଇଛି ବାପା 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 ମୋର ସ୍ତ୍ରୀକୁ ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ବାପା ମୋର ଆଜି ଯାଇକି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି କେବଳ ମୋ ଚନ୍ଦ୍ର ଭାଇ ବାପା କେବଳ ମୋ ଚନ୍ଦ୍ର ଭାଇ ବାପା ମୋତେ ବଞ୍ଚେଇ ଦିଅ ମୋତେ ବଞ୍ଚେଇ ଦିଅ ବାପା ମୁଁ ବଞ୍ଚିବାକୁ ଚାହୁଁଛି ମୋତେ ବଞ୍ଚେଇ ମୋ ପୁଅକୁ ତୁ ହାତରେ ଟେକି ଦେଇଗଲି ମୋ ପୁଅ ବଞ୍ଚି ମରିବା ସବୁ ତୋରି ସବୁ ତୋରି ମୁଁ ଯାହା ବି କରି ଏ ପିଲାଟାକୁ ମାରିବା କଥା କହିବନି ଦେଖ ମୋ ପିଲାଟା ହାତ ଗୋଡ଼ ଯାଉଛି ମୋତେ ନିଦ ଲାଗି ଯାଇଥିଲା ବେଳେ ମୋତେ ଯେମିତି ଲାଗୁଛି ସିଏ ମୋତେ ଡାକୁଛି ମା ତାହେଲେ ଏବେ ଆମେ କଣ କରିବୁ ମୋତେ ଗୋଟେ କଥା କହିଲ ତମେ ମୋତେ ଘୃଣା ସୁଖ ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଚନ୍ଦ୍ର କେବଳ ତମ ଖୁସି ପାଇଁ ତମ କାଲି ଟଙ୍କା ଦେବା ପାଇଁ ମୋ ମାଲିକାରୀର ବଂଶ ରକ୍ଷା କରିବା ପାଇଁ ମୁଁ ଏ ପିଲାକୁ ଗର୍ଭରେ ଧରିଛି ଆଉ ଗୋଟେ କଥା ତମ ପାଖରେ ଲୁଚାଇ ରଖିଛି ମୁଁ ଏ ପିଲାକୁ ଇଞ୍ଜେକ୍ସନ ଦ୍ୱାରା ସୃଷ୍ଟି କରିନି ଏ ପିଲା
बदमाशी भारी बदमाशी ମୁଁ ବଦମାସ ଥିଲି ଯଦି ମୁଁ ବଦମାସ ଥିଲି ତାହେଲେ ହାଇଜି ପାର୍କକୁ ଯାଉଛୁ ସେଇ ସେଭେନ୍ସକୁ ଚାଲି ମୋ ହାତ ଉପରେ ହାତ ମୋ ଆଖି ପାଖରେ ଆଖି ମୋ ଓଠ ପାଖରେ ଓଠ ରଖି ଚୁପି ଗଇ ମଜା ଆଜିକାଲି ଶୁଣିବାକୁ ବହୁତ ଇଚ୍ଛା ହଉଛି ସେଇ ଅଛି ସେଇ ଭଲ ଅଛି କେବେ ତୁମେ ନା କେବେ ମୁଁ ନାହିଁ ସେଇ ଦୀପ ଅଛି ସେଇ ଭଲ ଅଛି କେବେ ତୁମେ ନା କେବେ ମୁଁ ନାହିଁ मोही कहानी मोही कहानी सुनी कि तुम ना हो केवे ମୁଁ ନାହିଁ कि तुम ना हो Thank you.